ପ୍ରଥମ ଅଂଶରେ ଆମେ ଦେଖିଥିଲୁ ଏକ ଅଦ୍ଭୁତ ଘଟଣା, କିନ୍ତୁ ସେଥିରେ ଲୁଚିଥିବା ସତ୍ୟ ଆଉ ଅଧିକ ଭୟାନକ ଓ ଚମତ୍କାରିକ। ଆଜି ଏହି ଦ୍ୱିତୀୟ ଅଂଶରେ ଖୋଲି ଖୋଲିବ ସେଇ ଗୁପ୍ତ ରହସ୍ୟ, ଯେଉଁଠାରେ ଦେବତାଙ୍କର ଲୀଳା, ଶାପ ଓ ଭାଗ୍ୟର ଖେଳ ମିଶିଛି ଏକ ଅଦ୍ଭୁତ କାହାଣୀରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅସୁର ଭୟରେ ପଛକୁ ଘୁଞ୍ଚିଗଲା। ସେ ଭାବିଲା, ଯଦି ସେ ସାମାନ୍ୟ ହଲଚଲ ହୁଏ, ତେବେ ସୁବୁଦ୍ଧି ତାକୁ ମଧ୍ୟ ସେହି କାଚ ଭିତରେ ବନ୍ଦୀ କରିଦେବ। ସେ ଦୟା ଭିକ୍ଷା କରି କହିଲା, "ହେ ମହାପ୍ରଭୁ, ମୋତେ ସେହି କାଚ ଘର ଭିତରେ ବନ୍ଦୀ କରନ୍ତୁ ନାହିଁ। ମୁଁ ଆପଣଙ୍କର ଦାସ ହୋଇ ରହିବି। ମୋତେ ଛାଡ଼ି ଦିଅନ୍ତୁ।" ସୁବୁଦ୍ଧି ଗମ୍ଭୀର ସ୍ୱରରେ କହିଲେ, "ତୋତେ ଯଦି ମୁକ୍ତି ଦରକାର, ତେବେ ତୁ ମୋତେ ତୁରନ୍ତ ତିନିମୁଣି ସୁନା ମୋହର ଆଣିଦେଇ, ନହେଲେ ତୋତେ ଏହି କ୍ଷଣି ଦଶମ ଅସୁର ଭାବେ ଏହି ଦର୍ପଣରେ ପୁରାଇ ଦେବି।" ଖିସୁରା ନିଜ ଜୀବନ ବଞ୍ଚାଇବା ପାଇଁ ଅତି ବ୍ୟାକୁଳ ହୋଇ ନିଜର ଗୁପ୍ତ ଧନରତ୍ନ ଆଣିବାକୁ ଦୌଡ଼ିଲା। କିଛି ସମୟ ପରେ ଖିସୁରା ଏକ ବିଶାଳ ସୁନା ମୋହରର ପେଡ଼ି ଧରି ଫେରିଲା। ସେ ସେହି ଧନ ସୁବୁଦ୍ଧିଙ୍କ ପାଦତଳେ ଅଜାଡ଼ି ଦେଲା ଏବଂ ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ସେ ଶପଥ କଲା ଯେ ସେ ଆଉ କେବେ ମଣିଷମାନଙ୍କୁ ହଇରାଣ କରିବ ନାହିଁ। ସୁବୁଦ୍ଧି ନିଜର ବୁଦ୍ଧି ବଳରେ କେବଳ ନିଜକୁ ରକ୍ଷା କଲେନି, ବରଂ ଗ୍ରାମବାସୀଙ୍କୁ ଅସୁର ଭୟରୁ ମୁକ୍ତ କଲେ। ସୂର୍ଯ୍ୟୋଦୟ ହେଉଥିଲା। ସୁବୁଦ୍ଧି ସେହି ଧନରତ୍ନ ଧରି ଗ୍ରାମକୁ ଫେରିଲେ। ସେଦିନଠାରୁ ତାଙ୍କର ଚତୁରତା ଗଳ୍ପ ଲୋକକଥାରେ ପରିଣତ ହେଲା। ଏହି କାହାଣୀ ଆମକୁ ଶିଖାଏ ଯେ ବିପଦ ସମୟରେ ବଳ ଅପେକ୍ଷା ବୁଦ୍ଧି ହିଁ ଶ୍ରେଷ୍ଠ ଅସ୍ତ୍ର। ଜ୍ଞାନର ଦର୍ପଣ ସାମ୍ନାରେ ଅଜ୍ଞାନତାର ଅସୁର ସବୁବେଳେ ପରାଜିତ ହୁଏ।